हाय फ्रेंड्स, आज ମୁଁ ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ୱେଲକମ୍ କରୁଛି। ଆଜି କିଛି ଖାସ୍ ନାହିଁ ହେଲେ ବି ବହୁତ ଖାସ୍, କାହିଁକି ନା ଆମର ହେଉଛି ପଖାଳ ଆଉ ଶୁଖୁଆ ପାଗ। ପଖାଳ ଆଉ ତା ସାଙ୍ଗକୁ ଶୁଖୁଆ ପାଗଟା ହେଲେ ଯେଉଁ ମଜା। ମୁଁ ଲୁଣି ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ପୋଡ଼ି ଦେଇଥିଲି, ଟମାଟୋ ବାଇଗଣକୁ ପୋଡ଼ି ଦେଇଥିଲି, ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣ ଦେଇ ତାକୁ ଚକଟି ଭଲରେ ଗୋଟେ ପାଗ ବନେଇଦେବା, ତାପରେ ପଖାଳ ଖାଇବା। ଏବେ ମୁଁ ବନେଇ ସାରିଲି, ମୁଁ ଯାଉଛି ଖାଇବି। ଆସନ୍ତୁ ଆପଣମାନେ ବି ସାଙ୍ଗ ହେଇକି ଖାଇବା। ରହିଲି, ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗରେ ଦେଖା ହବ।